ଭାବରେ ଏ ସଂଖ୍ୟା ପୂର୍ବ ସଂଖ୍ୟା ଏବଂ ଆ ଭିତରେ ଅନେକ ରାଜନୈତିକ ଆପଣଙ୍କର ପରିବର୍ତ୍ତନ ଘଟିଛି ଏବଂ ତୃଣମୂଳ ସ୍ତରରେ ଅନେକ ମାନେ ଆପଣଙ୍କର ଘଟଣା ଦୁର୍ଘଟଣା ଘଟୁଛି ତେଣୁକରି ଆ ଭିତରେ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ଆସିଛି ଯୋଉ ଚ୍ୟାଲେଞ୍ଜ ଆର୍ କମ୍ପ୍ଲିଟଲି ନ୍ୟୁ ତ ସେ ନୂଆ ଚ୍ୟାଲେଞ୍ଜେସ୍ ଗୁଡାକୁ କିଭଳି ଭାବରେ ଏଇ ଯୋଉ ଆମେ କହିପାରିବା ଅଜିତ ପାୱାର ଏକନାଥ ସିନ୍ଧେ ଏବଂ ଦେବେନ୍ଦ୍ର ଫଡନାବିସ୍ ତାକୁ ସଲ୍ଭ କରୁଛନ୍ତି କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଛେ ଯେ ଆପଣଙ୍କର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ତୃଣମୂଳ ସ୍ତରର କର୍ମୀମାନେ ଅଛନ୍ତି ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ଅଜିତ ପାୱାରଙ୍କୁ ତ ସେଇଟା ଭାରତୀୟ ଜନତା ପାର୍ଟିର ରାଜ୍ୟ ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଗୋଟେ ମୁଣ୍ଡ ବିଧାର କାରଣ ହେଇଛି ଯଦି ସେମାନେ ରଖୁଛନ୍ତି ଅଜିତ ପାୱାରଙ୍କ ପାଇଁ ତାଙ୍କ ଯୁଗ ସହିତ ତାହେଲେ ଅଜିତ ପାୱାର ଯୋଉ ସିଟ୍ ଗୁଡାକ ଲଢିବେ ସେଗୁଡାକ ଭିତରୁ ଅନେକ ହାରିବାର ପସିବିଲିଟି ରହୁଛି ଯାହାର ଲୋକସଭା ନିର୍ବାଚନରେ ଝଲକ ମିଳିଛି ତ ସେ ତାକୁ କିଭଳି ସେମାନେ ଆକୋମୋଡେଟ୍ କରୁଛନ୍ତି ଅଜିତ ପାୱାରଙ୍କୁ ସେଇଟା ଦେଖିବାର କଥା ଯଦି ଆକୋମୋଡେଟ୍ କରୁଛନ୍ତି କେତେ ସିଟ୍ ଦେଉଛନ୍ତି ସେଇଟା ସବୁଠୁ ବଡ କଥା ଦେଖିବାର କଥା ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବେଶୀ ଚ୍ୟାଲେଞ୍ଜ ହେଉଛି ଯେ ମହାୟୁତିକୁ ମାନେ ସମ୍ଭାଳିକି ରଖିବା ମହାୟୁତିକୁ ସମ୍ଭାଳିକି ରଖିବା ଆଟ୍ ଦି ସେମ୍ ଟାଇମ୍ ନିଜ ଦଳର କର୍ମୀମାନଙ୍କୁ ନେତାମାନଙ୍କୁ ଆସ୍ଥାୟୀ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ବୋଧ ଦେବା ଯୋଉ ଜାଗାରେ ଆପଣଙ୍କର ଏନ୍ସିପ ଲଢିବ ସେ ଜାଗାରେ ଲଢି ପାରିବ ନାହିଁ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ସେଠି ଭାରତୀୟ ଜନତା ପାର୍ଟିର ବିଦ୍ରୋହୀ ଉଠିବାର ସମ୍ଭାବନା ଅଛି ଏବଂ ଶରଦ ପାୱାର ବର୍ତ୍ତମାନ ଦେଖୁଛେ ସେ ପୁରା ଫୁଲ୍ ଫର୍ମରେ ରହିଛନ୍ତି ତାଙ୍କ ଦଳର ବିଭାଜନ ହେଲା ପରେ ଦଳକୁ ପୁନର୍ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅନେକାଂଶରେ ସଫଳ ହେଇଛନ୍ତି ମଧ୍ୟ ତାଙ୍କର ଝିଅ ଅଜିତ ପାୱାରଙ୍କ ଝିଅଙ୍କୁ ଲୋକସଭା ନିର୍ବାଚନରେ ପରାସ୍ତ କରୁଛନ୍ତି ଏବଂ ଆଉ କିଛି ଆଞ୍ଚଳିକ ନିର୍ବାଚନରେ ତାଙ୍କ ଦଳ ଭଲ କରିଛି ତ ଶରଦ ପାୱାର ପରିଣତ ବୟସରେ ପହଞ୍ଚିଥିଲେ ଯେ ସେ ମଇଦାନ ଫାଣ୍ଡି ଯାଇନାହାନ୍ତି ମଇଦାନରେ କେବେ ବି ସେ ନେତୃତ୍ୱ ନେଉଛନ୍ତି ତେଣୁକରି ମୋଟାମୋଟି ଆମେ ଦେଖିବା ଯେ ଏ ନିର୍ବାଚନକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ସଫଳତାର ସହିତ ଫାଇଟ୍ କରୁଛି ବିଜେପି ସହିତ ତେବେ ବାବା ସିଦ୍ଦିକୀଙ୍କ କଥା ଯଦି କହିବା ଯାହାକୁ ନେଇକି ବର୍ତ୍ତମାନ ସାରା ଦେଶରେ ହୋଇଛି କିଛି ଫ୍ୟାକ୍ଟର ହେଇପାରେ କାରଣ ଯାହା ଆଲୋଚନା କରାଯାଉଛି ପୁଣିଥରେ ଅଣ୍ଡରୱାର୍ଲ୍ଡ ଫେରୁଛି ମହାରାଷ୍ଟ୍ରକୁ ଏବଂ ବଡ଼ ମୁଦ୍ଦା ବି ହୋଇପାରେ ଏଭଳି ଚର୍ଚ୍ଚା ଯାହା ହେଉଛି ରାଜନୈତିକ ମହଲରେ ବା ସାରା ଦେଶରେ ବର୍ତ୍ତମାନ ଏ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଆପଣଙ୍କୁ କିଭଳି ଲାଗୁଛି ନିର୍ବାଚନରେ ୟାର କିଛି ଫରକ ପଡ଼ିବ କିଛି ଫ୍ୟାକ୍ଟର ହେଇପାରିବ ବାବା ସିଦ୍ଦିକୀ ହତ୍ୟାକାଣ୍ଡ କଥା ଯଦି ଆମେ କହିବା ମହାରାଷ୍ଟ୍ର ତ ନିହାତି ଭାବରେ ହଲଚଲ ହେଉଛି ପୁରା ଭାରତରେ ଏ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଯେହେତୁ ବଲିଉଡ୍ର କଥା ଆସୁଛି ମହାରାଷ୍ଟ୍ରର କଥା ଆସୁଛି ଆପଣଙ୍କୁ ଲାଗୁଛି ଯେ ଏଭଳି ଭାବରେ ଅଣ୍ଡରୱାର୍ଲ୍ଡର କଥା ଯେତେବେଳେ ସାମ୍ନାକୁ ଆସୁଛି ନିର୍ବାଚନ ପୂର୍ବରୁ ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ ବିଲକୁଲ ଏଟା ଗୋଟେ ଫ୍ୟାକ୍ଟର କରିସାରିଲେଣି ଆମେ ଦେଖୁଛେ ଗତକାଲି ଠାରୁ କିଛି ନେତା ପ୍ରେସ୍ କନ୍ଫରେନ୍ସ କରିକି ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ପାଇଁ ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛନ୍ତି ଯେ ସେ କହୁଛନ୍ତି ଯଦି ତାଙ୍କ ଲାଇଫର ଗୋଟେ ଲାଇଫ ପ୍ରତି ଥ୍ରେଟ୍ ଥିଲା ତାକୁ ଭାରତୀୟ ଜନତା ପାର୍ଟି ପ୍ରପର ସୁରକ୍ଷା ଦେଇପାରିଲା ନାହିଁ ତେଣୁକରି ଆମେ ଏଥିରୁ ଗୋଟିଏ କଥା କେତେ ସତ କେତେ ମିଛ ଅଲଗା କଥା କିନ୍ତୁ ଗୋଟେ କଥା କହିପାରିବା ଯେ ଆକୁ ମଧ୍ୟ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରାଯାଉଛି ଏବଂ ଆଗାମୀ ଦିନରେ ସେ ଆକୁ କିଛି ଦଳ ପ୍ରସଙ୍ଗ କରିକିରି ପ୍ରତିପକ୍ଷକୁ ଘେରିବାକୁ ଚେଷ୍ଟା କରିବେ ଆଉ ତା ଛଡ଼ା ଏହା ମହାରାଷ୍ଟ୍ରରେ ଆପଣ ଦେଖିବେ ମହାରାଷ୍ଟ୍ରରେ ଆପଣଙ୍କର ଚାଷୀମାନଙ୍କର ସମସ୍ୟା ସେଇଟା ମଧ୍ୟ ଗୋଟେ ବଡ଼ ଇସ୍ୟୁ ରହିଛି ବେରୋଜଗାରୀ ଗ୍ରାମାଞ୍ଚଳରେ ବେରୋଜଗାରୀ ସେଇଟା ମଧ୍ୟ ବଡ଼ ଇସ୍ୟୁ ରହିଛି ଏବଂ ଆପଣଙ୍କର ଯୋଉଗୁଡାକ ରହିଛି ମହାରାଷ୍ଟ୍ରର ଯୋଉ ରାୟଗଡ଼ ଇତ୍ୟାଦି ଅଞ୍ଚଳ ରହିଛି ଯୋଉ ଅଞ୍ଚଳରେ ନକ୍ସଲର କିଛିଟା ପ୍ରଭାବ ରହିଛି ସେଠିକାର ଦାରିଦ୍ର୍ୟ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଇ ରହିଛି ମହାରାଷ୍ଟ୍ର ଅସ୍ମିତା ବି ଗୋଟେ ବଡ଼ ପ୍ରସଙ୍ଗ ହେଇକିରି ରହିଛି ତ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ମହାରାଷ୍ଟ୍ର ନିର୍ବାଚନରେ ଯୋଉଗୁଡାକ ମହାରାଷ୍ଟ୍ର ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବାର ସମ୍ଭାବନା ରହିଛି ତ ଆଗାମୀ ଗୋଟିଏ ସପ୍ତାହ ବେଶ ମହାରାଷ୍ଟ୍ର ରାଜନୀତି ଘଟଣାବଳ ରହିବ ଏବଂ ସେଠି ନୂଆ ନୂଆ ଆପଣଙ୍କର କମ୍ବିନେସନ ଆଉ ପରମିସନ ହେବାର ସମ୍ଭାବନା ରହିଛି ତ ଆମକୁ ପୁରା ନଜର ରଖିବାକୁ ପଡ଼ୁଛି ଯେ ମହାରାଷ୍ଟ୍ର ରାଜନୀତି କିଭଳି ଟ୍ୱିଷ୍ଟ ଆଉ ଟର୍ନ ନେଉଛି ଆଗାମୀ ଦିନରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।